ସମସ୍ତଙ୍କୁ ନମସ୍କାର। ଆଉ ଆମର ବ୍ଲକରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଚାଲୁତେନେ ଆଜି ବ୍ଲକକେ ଆରମ୍ଭ କର୍ମା। ତ ଆଜି ବ୍ଲକରେ ଦେଖମା ଆମେ କାହ୍ନାର ବାର୍ଥଡେ, ଯେହେତୁ 16 ନଭେମ୍ବର ତାର ବାର୍ଥଡେ। ତ କାହ୍ନାର ବାର୍ଥଡେରେ ଆମେ ସବୁ କାଣା କରୁଛୁ ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିବି। ତ ଆମର ଭିଡ଼ିଓ ଭଲ ଲାଗିଲେ ଆମର ଚ୍ୟାନେଲକେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବା, ସବସ୍କ୍ରାଇବ୍ କରିବେ। ରହୁଛନ୍ତି ନା ଫେର ଭେଟ ହେମା ଏନ୍ତା କିଛି ଭିଡ଼ିଓ ନେଇକରି।